ବନ୍ଧୁଗଣ, ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ଗୋଟେ ଶକ୍ତି ଅଛି ବୋଲି? ଜାଣିନଥିବେ, ରାଇଟ୍? ଆପଣ ବ୍ରହ୍ମାସ୍ତ୍ର ଫିଲ୍ମ ହୁଏତ ଦେଖିଥିବେ, ଶୁଣିଥିବେ ନିଶ୍ଚିନ୍ତ। ତା ଦେହରେ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଶକ୍ତି ଥିଲା, ଯୋଉଟାକି ଆଗ କାଳରେ ଆମ ଦେବାଦେବୀଙ୍କ ପାଖରେ ଥିଲା। ଏବେ ସେଇଟାକୁ ଆମେ ଫିଲ୍ମରେ ଦେଖୁଛନ୍ତି କିଛି ଭିଏଫଏକ୍ସ ମାଧ୍ୟମରେ। ତ ତା ବିଷୟରେ ଆଜି କିଛି ମୁଁ କହିବାକୁ ଚାହିଁବି, କାହିଁକି ନା ଆଜିକାଲି ମୁଁ ଦେଖୁଛି ବହୁତ ଲୋକଙ୍କ ଭିତରେ ମାନେ ଇନଟଲରାନ୍ସ, ମାନେ ଯୋଉଟାକି ମାନେ ଅଧୈର୍ଯ୍ୟ ହେଇଯିବା ଗୋଟେ ଜିନିଷ ପ୍ରତି। କିଛି ବି ଜିନିଷକୁ ନେଇକି ସେମାନେ ବହୁତ ଅଧୈର୍ଯ୍ୟ ହେଇଯାଉଛନ୍ତି। ଗୋଟେ ଜିନିଷ ହେଲାନି, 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 ହେଲାନି। ଗୋଟେ ଜିନିଷ ଯଦି କିଛି ଖରାପ ହେଇଯାଉଛି ତାଙ୍କ ସହିତ, କାହିଁ ଖରାପ ହେଲା, କାହିଁ ଖରାପ ହେଲା? ତ ଆଜି ଆପଣଙ୍କ ପାଖେ ସେ ବ୍ରହ୍ମାସ୍ତ୍ରଟି ହେଉଛି ଧୈର୍ଯ୍ୟ। ଆମ ପାଖରେ ସେମିତି କିଛି ସ୍ପେଶାଲ ପାୱାର ବା ଦିବ୍ୟ ଶକ୍ତି ନଥାଇପାରେ, ହେଲେ ଆମ ପାଖରେ ଧୈର୍ଯ୍ୟ ଅଛି। ବନ୍ଧୁଗଣ, ଯଦି ଧୈର୍ଯ୍ୟ ଆପଣ ଧରିବେ ନା, ଦେଖିବେ କିଛି ଦିନ ଭିତରେ ଆପଣ ବହୁତ କିଛି ହାସିଲ କରିପାରିବେ। ମନେ ରଖିବେ ବନ୍ଧୁଗଣ, ଧୈର୍ଯ୍ୟ କଳିଯୁଗର ବହୁତ ବଡ଼ ବ୍ରହ୍ମାସ୍ତ୍ର। ତ ଏତିକି ଆପଣମାନଙ୍କୁ ବିନତି କରିବି, ଧୈର୍ଯ୍ୟ ଧରିବା ଶିଖନ୍ତୁ ଏବଂ ନିଜ ଭିତରେ ଗୋଟେ ଦିବ୍ୟ ଶକ୍ତିକୁ ଉଜାଗର କରନ୍ତୁ। ଆପଣ ନିଶ୍ଚିନ୍ତ ମନେ ପକେଇବେ ଏଇ ଶବ୍ଦ ଗୁଡ଼ିକ ଯେ ଧୈର୍ଯ୍ୟ ଧରିଥିଲି ବୋଲି ମୋର ଏଇ ଜିନିଷଟା ହେଇଗଲା, ସେଇ ଜିନିଷଟା ହେଇଗଲା। ତ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଗୋଟେ ବହୁତ ବଢ଼ିଆ ମଣିଷ ହେଇକି ବାହାରିବେ। ଧନ୍ୟବାଦ।